ଶୁଣିବା ପାଇଁ ଆମେ ଯିବା। ଯେଉଁ ପ୍ରସଙ୍ଗ ଉପରେ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା ଗଡ୍ସ ମେଡିସିନ ବଟଲ, ପରମେଶ୍ୱରଙ୍କର ଔଷଧ ବୋତଲ। କାହିଁକି ଏ ଦିନ ମାନେ ରୋଗ ବେଶୀ ହେଉଛି। ଆମ ନର୍ସ ଭଉଣୀମାନେ ଯୋଉ ବସିଛନ୍ତି, କେତେ ପେସେଣ୍ଟ ହିସାବ କରି ମୁଣ୍ଡ ଖରାପ ହେଇଯାଉଥିବ। ଏତେ ଏତେ ପେସେଣ୍ଟ, ଆକୁ ଇଞ୍ଜେକ୍ସନ, ତାକୁ ମତେ ବେଶୀ ଏତେ ପୁରା ସେଠି ଆଉ ବେଡ୍ ନମ୍ବର ନାହିଁ ନା। ଅମୁକ ନାଁ ଧରି ଧରି ଡାକିବେ, ଭୁଲ ଯଦି କିଏ କହିଦେବେ ଏ ନା ମୋର ବୋଲେ ହେଲା ତାକୁ। ସେମିତି ଏଇଟା ହଉଛି ପରମେଶ୍ୱରଙ୍କର ଔଷଧ ବୋତଲ, ପ୍ରଭୁଙ୍କର ବାକ୍ୟ। ମୁଁ ସେ ବିଷୟରେ ଆପଣମାନଙ୍କୁ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। ମୁଁ ଯଥାଶୀଘ୍ର ମୁଁ ସାରିବି। ମୋ ସହିତ ଆପଣମାନେ ଫିଟେଇବେ ଫିଲିପିୟ ପୁସ୍ତକ 3 ଅଧ୍ୟାୟ। ଫିଲିପିୟ ପୁସ୍ତକ 3 ଅଧ୍ୟାୟ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ 20 ପଦରୁ। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ, କି ଶରୀର? ଛାର ଶରୀର। ଏବେ ଯେତିକି ଜଣ ଆମେ ଯୋଉ ଶରୀର ପାଇଛୁ, କି ଶରୀର? ଛାର ଶରୀର। ସେଥିପାଇଁ ଛାର ଶରୀରରେ କଣ ହଉଛି? ରୋଗ ହଉଛି। ଏଠି ବସିଥିବା କାହାକୁ ରୋଗ ନାହିଁ? ଟିକେ ହାତ ଦେଖ। ସବୁକୁ ରୋଗ ଅଛି। ଚଷମା ପିନ୍ଧିବାଟା ରୋଗ, ଚୁଟି ଝଡ଼ବାଟା, ଉପି ହେବାଟା ନାଇଁ, ଲେଡି ଫାଟବାଟା ମଧ୍ୟ ଗୋଟେ ରୋଗ। କାହିଁକି ରୋଗ ଏଇଟା? ଆପଣ ପରିତ୍ରାଣ ପାଆନ୍ତୁ କି ନ ପାଆନ୍ତୁ, ଆପଣଙ୍କ ଶରୀର କୋଉଟା? ଛାର ଶରୀର। ଛାର ଶରୀରରେ ରୋଗ ହେବାଟା ହବ। ଦେଖ, ଯେତେ ଭଲ ଖାଆନ୍ତୁ, ଯେତେ ସୁରକ୍ଷାରେ ଆପଣ ରହିଲେ ମଧ୍ୟ ଆମକୁ ରୋଗ ହେଇଯାଉଛି। ଏବେ କୋଭିଡ ସମୟରେ ବାହାରେ ବୁଲିଲୁ ନାହିଁ, ଘରେ ଥିଲୁ, ପଜିଟିଭ ହେଲା କି ନାହିଁ? ହେଲା। କେତେ ଜଣ ତ ଟେଷ୍ଟ କରିନୁ, ଟେଷ୍ଟ କରିଥିଲେ ପାକା ପଜିଟିଭ, କ୍ୱାରେଣ୍ଟାଇନରେ ରୁହ ବୋଲି କହିଥାନ୍ତେ ନାଇଁ। ଆମର ଶରୀର ହଉଛି ଛାର ଶରୀର। ଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏତେ ପ୍ରାର୍ଥନା ଯାଉଛ ମୋ ତୁମକୁ ଆକା ଜ୍ୱର, ପ୍ରାର୍ଥନା କଲେ ଜ୍ୱର ହେବ ନାହିଁ ବୋଲି ଲେଖା ହେଇଛି କି? ନାଇଁ ନାଇଁ, ଆଉ ଲେଖା ଯାଉଛି ଧାର୍ମିକକୁ ଏମିତି ମଧ୍ୟ ଲେଖା ହେଇଯାଇଛି, ଧାର୍ମିକକୁ ବିପଦ ଅନେକ। ଏଇଟା କଥା ମଧ୍ୟ ଲେଖା ଯାଇଛି। ସେଥିପାଇଁ ଲେଖାଯାଉଛି ଯେ ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ୍ୟ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଭିନ୍ନ କାରଣ ପାଇଁ ଆସୁଛନ୍ତି। ଏଇ କାରଣ ପାଇଁ ଆସୁଛନ୍ତି ଯେମିତିକି ଆମର ଏଇ ଶରୀରକୁ, କି ଶରୀର ଏଇଟା? ଛାର ଶରୀରକୁ କଣ କରିଦେବେ? ରୂପାନ୍ତରିତ କରି ଗୋଟେ ଗୌରବମୟ ଶରୀର କରିବେ, ଯୋଉ ଶରୀରରେ କି ରୋଗ ଜ୍ୱର କିଛି ନଥିବ। ଏମିତି ଗୋଟେ ଗୌରବମୟ ଶରୀର ଦେବା ପାଇଁ ଆସୁଛନ୍ତି। ଆମ ଶରୀର ଧୀରେ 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 କଣ ହଉଛି? ନଷ୍ଟ ହଉଛି, କ୍ଷୟ ପାଉଛି। ଏଇଟା ହଉଛି ଦୁର୍ବଳ ଶରୀର। ଏମିତି ଗୋଟେ ଶରୀର ଦେବେ ଯୋଉ ଶରୀରରେ କଣ ନଥିବ? ବୟସ ନଥିବ, ଆପଣ କେବେ ବୁଢା ହେବେ ନାହିଁ। ଏମିତି ଗୋଟେ ଗୌରବମୟ ଶରୀର ସେ ଦେବା ପାଇଁ ଆସୁଛନ୍ତି। ସେଥିପାଇଁ ଆପଣ ପରିତ୍ରାଣ ପାଆନ୍ତୁ, ଆପଣ ଉପବାସ କରନ୍ତୁ, ଯାହା ବି କରି ଯେତେ ଆପଣ ପ୍ରାର୍ଥନା ବାଟରେ ଲାଗି ରହିଲେ ମଧ୍ୟ ଆମର ଶରୀରଟା କେମିତି ଶରୀର ଅଟେ? ଛାର ଶରୀର, ଛାର ଶରୀର। ସେଥିପାଇଁ ଏଇ ଶରୀରକୁ ରୋଗ ହେବ, ଏଇ ଶରୀରକୁ ରୋଗ ହେବ। ସେଥିପାଇଁ ସେ କହିଲେ ଆମ୍ଭେ ତୁମର ଆରୋଗ୍ୟକାରୀ ପରମେଶ୍ୱର। ସେ ଆମର ଡକ୍ଟର ଅଟନ୍ତି, ସେ ଆମର ପରମ ବୈଦ୍ୟ ଅଟନ୍ତି। ସେଥିପାଇଁ ରୋଗ ଜ୍ୱର ଯଦି ହେଉଛି ତାହେଲେ ବ୍ୟତିବ୍ୟସ୍ତ ହେବା ଦରକାର, କାରଣ ଏଇ ଶରୀରରେ ହେବାଟା ହେବ। ଆଉ ଗୋଟେ ବାକ୍ୟ ପଢିବେ ମୋ ସହିତ, ଦ୍ୱିତୀୟ କରିନ୍ଥୀୟ। 5 ଅଧ୍ୟାୟ ପଢୁଛି 1 ପଦରୁ। କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, କି ଘର? ତମ୍ବୁ। ତମ୍ବୁଟାରେ କେତେଟା ପିଲର ଥିବ? କିଛି ନାହିଁ। ଆମର ଶରୀର ଏବେ କେମିତି? ଏଇଟା ଗୋଟେ ତମ୍ବୁ ପରି ଗୋଟେ ଶରୀର। ସେଥିପାଇଁ ଆନ୍ନା ଆମର ସବୁ ଜାଗା ଥିବ ଆଗା, ଏସବୁ ଜାଗା ହେବ। ଏଇଟା ହଉଛି କଣ? ଏଇଟା ତମ୍ବୁ ରୂପ ଗୋଟେ ପାର୍ଥିବ ଶରୀର। ତେବେ ଈଶ୍ୱର କୃତ, ଦେଖନ୍ତୁ, ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତକାଳୀନ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। କେତେ ବଢିଆ ଗୋଟେ ଶରୀର, କେମିତି ଅହସ୍ତକୃତ ଗୋଟେ ଶରୀରକୁ ଆମ ପାଇଁ ତିଆରି କରିଛନ୍ତି, ଯୋଉ ଶରୀରରେ ରୋଗ ନାହିଁ, ଯୋଉ ଶରୀରରେ ରିଙ୍କଲ୍ସ ଆସେ ନାହିଁ, ଯୋଉ ଶରୀର କେବେ ନଷ୍ଟ ହୁଏ ନାହିଁ। ଏହି ପ୍ରକାର ଗୋଟେ ଗୌରବମୟ ଶରୀର ଆମ ପାଇଁ ପ୍ରସ୍ତୁତ କରିକିନା ରଖିଛନ୍ତି ପ୍ରିୟ। ଆମେ ସେଇ କଥାକୁ ବୁଝିବା। ଆମେ ସେଥିପାଇଁ ରୋଗ ଯେତେବେଳେ ଶରୀରରେ ଆସେ, ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ। ମୁଁ ପରିତ୍ରାଣ ପାଇଛି, ଆଉ ମୁଁ ତାଙ୍କ ପ୍ରହାରରେ ସୁସ୍ଥ ହେଇଛି, ହେଲେ ରୋଗ କାହିଁକି? ଏସବୁ କଥା ଗୁଡ଼ିକ ଆପଣ ନ କୁହନ୍ତୁ, ଆଉ ଆପଣ ଜାଣିପାରିବେ ତାକୁ ଯେ କେମିତି କଲେ ଏ ଯୋଉ ଔଷଧ କାମ କରିବ, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। 2 ପଦ ପଢୁଛି 5 ଅଧ୍ୟାୟର। ଯେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହ ରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ କଣ କରୁଛୁ? ଆର୍ତ୍ତନାଦ କରୁଛୁ। ନାଇଁ, କଷ୍ଟ ଲାଗୁଛି। ପରିତ୍ରାଣ ପାଇଛୁ, ଉଦ୍ଧାର ପାଇଛୁ, ପ୍ରାର୍ଥନା ବାଟରେ ଲାଗୁଛୁ, ପବିତ୍ର ଜୀବନ କାଟୁଛୁ, ମାତ୍ର ଆର୍ତ୍ତନାଦ, କଷ୍ଟ, ଜଳା ପୋଡ଼ା, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ। ଆଗରେ ଖାଇବାକୁ ନଥିଲା, ଖାଇପାରୁନଥିଲେ, ଏଠି ଖାଇବାକୁ ମିଳିଲା ବେଳେ ଖାଉ ଖାଉ ଜଳା ପୋଡ଼ା, ପାଣି ଦିଅ, ଜଲଜିରା ଦିଅ, ଅଙ୍କ ଦିଅ, ଜଳା ପୋଡ଼ା ଯାକ ଆମର ଷ୍ଟାର୍ଟ ହେଇଯାଉଛି। ସେଥିରେ ବେଶୀ ଖାଆନ୍ତୁ ନାହିଁ। ହଁ, ଠିକ ଅଛି। 3 ପଦ ମଧ୍ୟ ପଢିଲା ପରେ ଆଗକୁ ଯିବା। ଏହିପରି ପରିହିତ ହେଲେ ଆମ୍ଭେମାନେ ଉଲଗ୍ନ ଦେଖାଯିବା ନାହିଁ। ଏଇ କଥାକୁ ମୁଁ ଆପଣଙ୍କୁ ଖାଲି ସ୍ମରଣ କରିବା ପାଇଁ ଚାହେଁ। ଗୋଟେ ବାକ୍ୟ ମୁଁ ପୁନର୍ବାର ମୋ ସହିତ ଆପଣମାନେ ଫିଟେଇବେ। ଦ୍ୱିତୀୟ ରାଜାବଳୀ 13 ଅଧ୍ୟାୟ। 14 ପଦ ପଢୁଛି। ଇଲିଶାୟ ଯେଉଁ ପୀଡ଼ାରେ ମଲେ। ଇଲିଶାୟ କିଏ? ପ୍ରଭୁଙ୍କର ଗୋଟେ ମହାନ ଭବିଷ୍ୟତ ବକ୍ତା। ସେ କାହିଁରେ ମଲେ? ପୀଡ଼ା ମାନେ ବସିବା ପୀଡ଼ା ନାହିଁ, ହେଲା, ଓ ପୀଡ଼ାରେ ବସି ମରିଗଲେ କି? ପୀଡ଼ା ମାନେ କଷ୍ଟ, ଯନ୍ତ୍ରଣାରେ ମଲେ। ପ୍ରଭୁଙ୍କର ଏଡ଼େ ବଡ଼ ମହାନ ଦାସ, ଏଲିୟଙ୍କର ଶିଷ୍ୟ, ଏଲିୟଙ୍କର ଡବଲ ପର୍ସନ ପାଇଛନ୍ତି, ସେ କେମିତି ମରୁଛନ୍ତି? ପୀଡ଼ା, ରୋଗରେ ଛାଡୁନା। ସେଥିପାଇଁ ଆପଣମାନେ ଏବେ ବସିଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ ହେଇଛି। ଡକ୍ଟର ପାଖକୁ ଗଲେ ମଧ୍ୟ, ଔଷଧ ଖାଇଲେ ମଧ୍ୟ କମିଲା ପରେ ଲାଗୁଛି କମୁନାହିଁ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆମ ପାଇଁ ଗୋଟେ ଅଲରେଡି ଗୋଟେ ଗୌରବମୟ ଶରୀର ଆମ ପାଇଁ ସେ ତିଆରି କରୁଛନ୍ତି। ଏହି ତମ୍ବୁ ରୂପ ଶରୀର, ଏଇ ଛାର ଶରୀରକୁ ରୂପାନ୍ତରିତ କରିବା ପାଇଁ ସେ ଚାହୁଁଅଛନ୍ତି। ତେବେ ଏଲିଶାୟ ସେ କଣ ହେଲେ? ପୀଡ଼ାରେ ମରିଗଲେ। ତାଙ୍କୁ ବହୁତ ଯନ୍ତ୍ରଣା, କଷ୍ଟ ହେଲା, ରୋଗରେ ସେ ମରିଗଲେ। ସେ ରୋଗରେ ମରିବା, ଆମେ ପାପରେ ମରିବା ନାହିଁ। ରୋଗରେ ମରିଲେ ଚଳିବ, କିଛି ଅସୁବିଧା ନାହିଁ। ପ୍ରଭୁଙ୍କର ବଡ଼ ଦାସ ମାନେ ସେମାନେ ରୋଗରେ ମରିଛନ୍ତି। ଯିବା ମୋ ସହିତ ଆପଣମାନେ ଫିଟେଇବେ ତିମୋଥି ପୁସ୍ତକ, ପ୍ରଥମ ତିମୋଥି 5 ଅଧ୍ୟାୟ। କେବଳ ଆପଣମାନଙ୍କୁ ମୁଁ ମନେ ପକେଇବି, ଆପଣମାନେ ସମସ୍ତେ ପଢିଛନ୍ତି, ଖାଲି ମୁଁ ଆପଣମାନଙ୍କୁ ରେଫରେନ୍ସ ଗୁଡ଼ିକ ଦେବି ଯାହାଦ୍ୱାରା ଆପଣମାନେ ଉତ୍ସାହିତ ହେବେ। 5 ଅଧ୍ୟାୟର 23 ପଦ ପଢୁଛି। ଆଉ କେବଳ ଜଳପାନ ନ କରି ତୁମ୍ଭର ଉଦର ରୋଗ, କି ରୋଗ? ଉଦର ରୋଗ ମାନେ କଣ? ପେଟ ରୋଗ। କାହାକୁ ପେଟ ରୋଗ? ତିମୋଥି। ତିମୋଥିକୁ କଣ ହେଇଛି? ପେଟ ବଥା। ଏଡ଼େ ବଡ଼ ପ୍ରଭୁଙ୍କର ଦାସ, ତାକୁ କଣ ହଉଛି? ପେଟ ବଥା, ଉଦର ରୋଗ, ଆହୁରି କଣ? ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ। ଏଇ ବାକ୍ୟ ଆମକୁ କଣ କହୁଛି? ଏଇ ବାକ୍ୟକୁ ନେଇ ଅନେକ ଖ୍ରୀଷ୍ଟିଆନ ଡିନୋମିନେସନ ମାନେ କହୁଛନ୍ତି ଯେ ଆଉ ପ୍ରଭୁ ସୁସ୍ଥ ଏବେ କରୁନାହାନ୍ତି। ଯୋଉ ସୁସ୍ଥ କରିଥିଲେ ତିମୋଥିକୁ କରିଥାନ୍ତେ କି ନାହିଁ, ଏବେ ଆଉ ପ୍ରଭୁ ସୁସ୍ଥ କରିବାଟା ବନ୍ଦ କରିଦେଲେଣି। ଏ ଗୋବର ମୁଣ୍ଡା ମାନଙ୍କୁ କିଏ ବୁଝେଇଲା କଥା? ଏଇଟା ଯୋଉ ଗୋବର ଭର୍ତ୍ତି ହେଇଥିବା ଲୋକମାନଙ୍କର କଥା ଗୁଡ଼ିକ, ଏଇଟା ଆଜି ମଧ୍ୟ ସେ ସୁସ୍ଥ କରୁଛନ୍ତି। ଆଜି ମଧ୍ୟ କରୁଛନ୍ତି। ବହୁତ ସାଧାରଣ ଲୋକ ଆମର, ଆପଣ ଯିବେ, ଏବେ ଏବେ ନୂଆରେ ପ୍ରଭୁ ଆସିଛନ୍ତି ଆମମାନଙ୍କର ରାମଚନ୍ଦ୍ର ଖରା, ସେ ରହୁଛନ୍ତି ବୁଟୁରୁଗୁଡ଼ାରେ। ଡକ୍ଟର ଫେରେଇ ଦେଲେ, ମରବା ଉପରେ ଥିଲେ, ସେ ତାଙ୍କୁ ଡାକିଲେ, ନୂଆ ବିଶ୍ୱାସୀ, ପ୍ରାର୍ଥନା କରୁ କରୁ ପୁରା ସୁସ୍ଥ ହେଇଗଲେ, ସୁସ୍ଥ ହେଇଗଲେ। ମୋର କହିବାର କଣ, ଏଇ ପରମେଶ୍ୱରଙ୍କର ସୁସ୍ଥତା କରିବା ଶକ୍ତି ବନ୍ଦ ହେଇନାହିଁ, ଆଜି ମଧ୍ୟ ସେ ସୁସ୍ଥ କରୁଛନ୍ତି। ତାର ସବୁଠୁ ବଡ ପ୍ରମାଣ ମୁଁ ଅଟେ। ମତେ ପ୍ରଭୁ ସୁସ୍ଥ କରୁଛନ୍ତି, ମତେ ଆରୋଗ୍ୟ କରୁଛନ୍ତି, ଆପଣମାନେ ମଧ୍ୟ ସୁସ୍ଥ ପାଇଛନ୍ତି। ସେଥିପାଇଁ ଏଇ ଯୋଉ ଲୋକମାନଙ୍କର ଏଇ ପ୍ରକାର କଥାକୁ ଆମେ ମନରେ ଧରିବା କଥା ନୁହେଁ। ତେବେ ଏଇ ବାକ୍ୟରେ ଆମକୁ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି କଣ? ବାଇବଲରେ ଏଇ ବାକ୍ୟକୁ ଭଲ ଭାବେ ନ ବୁଝି ଅନେକ ଲୋକମାନେ ଔଷଧ ଖାଇବେ ନାହିଁ। ଏଇଟା ଗୋଟେ ଡକ୍ଟ୍ରିନ ଗୋଟେ ବାହାରିଛି, ମୁଁ ମଧ୍ୟ ସେ ଡକ୍ଟ୍ରିନକୁ ପାଳନ କରୁଥିଲି, ବିନା ଔଷଧରେ ମଧ୍ୟ ପ୍ରଭୁ ସୁସ୍ଥ କରିବେ। କରିପାରିବେ କି ନାହିଁ? କରିପାରିବେ। କାହିଁକି? ସେ ତ ଡକ୍ଟର ନା, ସେ ସୁସ୍ଥକାରୀ। ଏବେ ସେ ଯୋଉ 12 ବର୍ଷ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଯୀଶୁଙ୍କୁ ଗଲେ ପକେଟ ଔଷଧ କାଢି ଖାଇଲା କି? ଯୀଶୁଙ୍କର ଲୁଗାର ଝୁମ୍ପା ଛୁଇଁ ଦେଲେ ସେ ସୁସ୍ଥ ହେଇଗଲେ, ସେ ଔଷଧ କାଢି ଖାଇନାହାନ୍ତି। ଆଉ ଝୁମ୍ପାରେ ଏମିତି ଗୋଲ ଗୋଲ ଔଷଧ ଲାଗିଥିଲା, କାଢିକିନା ଖାଇଦେଲା, ସେମିତି ନାହିଁ ହେଲା। ସେଥିପାଇଁ ପ୍ରଭୁ ଏଠି ଆମକୁ ପୁରା କ୍ଲିୟର ଭାବେ ଜଣାଉଛନ୍ତି ଯେ ଔଷଧ ଖାଇବା କଥା। ଏଇ ବାକ୍ୟ ଆମକୁ ପୁରା କ୍ଲିୟର ଭାବେ, ଯେତେବେଳେ ଆପଣଙ୍କୁ ରୋଗ ହଉଛି, ଜ୍ୱର ହଉଛି, ଔଷଧ ଖାଇବା କଥା। ଔଷଧ କିଏ ତିଆରି କଲେ? ପ୍ରଭୁ ବିଭିନ୍ନ ପ୍ରକାର କେମିକାଲ ଗୁଡ଼ିକ ତିଆରି କରିବାରୁ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନେ ସେମାନେ ସେ ସବୁକୁ ମିଶେଇକିନା ମେଡିସିନ ତିଆରି କରୁଛନ୍ତି। ଭାତ ଯେମିତି ଖାଉଛୁ, ତରକାରୀ ଯେମିତି ଖାଉଛୁ, ନାଇକି ଚା ଯେମିତି ଖାଉଛୁ, ଚା ଖାଇବା ସେମିତିକା ଔଷଧ ମଧ୍ୟ ଗୋଟେ ଖାଦ୍ୟ ଅଟେ। ସେଥିପାଇଁ ଆମେ ବ୍ୟସ୍ତ ହେବାର ନାହିଁ। ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଏଇ ପ୍ରକାର ଭାବେ ରଖିଛନ୍ତି, ଯୋଉ ସମୟରେ ଆମକୁ ରୋଗ ହଉଛି ଆମେ ଯାଇକିନା ମେଡିସିନ ଆମେ ଖାଇପାରିବା, ମେଡିସିନ ଖାଇପାରିବା, ଡକ୍ଟର ପରାମର୍ଶ କରିପାରିବା, ବ୍ଲଡ ଟେଷ୍ଟ କରିପାରିବା, ଏଇସବୁ ଯାକ। ସେଥିପାଇଁ ଏଇ ଜାଗାରେ ସେ ଆମକୁ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତୁମେ କଣ କରିବ, ତୁମର କେମିତି ହଉଛି ପେଟରେ ରୋଗ, ବାରମ୍ବାର ଅସ୍ୱାସ୍ଥ୍ୟ, ସେଥିପାଇଁ ତୁମେ ଖାଲି ପାଣି ପିଇଲେ ହେବ ନାହିଁ, ଅଳ୍ପ ଦ୍ରାକ୍ଷାରସ ମଧ୍ୟ ପାନ କର। କିଏ କହୁଛନ୍ତି? ଯା ରୁମାଲ ନେଲେ ଲୋକମାନେ ସୁସ୍ଥ ହଉଥିଲେ। ଏମିତି କି ମୋ ରୁମାଲ ଗୋଟେ ନେଇଯାଅ, ଏମିତି କହୁଛନ୍ତି କି? ନାଇଁ ନାଇଁ ନାଇଁ, ରୁମାଲ ସବୁ ଜାଗାରେ କାମ ଦେବେ ନାହିଁ, ପ୍ରଭୁ ସବୁ ଜାଗାରେ କାମ ଦେବେ। ଯୋଉମାନେ ବୁଝିଲେ ଧନ୍ୟବାଦ, ତାଳି ମାରିଛନ୍ତି, ନ ବୁଝିବା ପଛେ ବୁଝିବା। ଠିକ ଅଛି, ଆମେ ଆଗକୁ ବଢିବା। ଆମେ ଆସନ୍ତୁ, ଆମେ ଧୀରେ ଧୀରେ ଆଗକୁ ବଢିଲେ ଆପଣମାନେ ଜାଣିପାରିବେ। ମୋ ସହିତ ହିତ ଉପଦେଶ କାଢିବେ, ଏସବୁ ଯାକ ଆପଣ ନୋଟ କରନ୍ତୁ, ସତ୍ୟ କି ନାହିଁ ପଛେ ଆପଣମାନେ ନିଜେ ଜାଣିବେ। ଯେଉଁ ସମୟରେ ଆମେ ରୋଗ ସମସ୍ୟା ମଧ୍ୟ ଦେଇ ଆମେ ଯିବା, ତାହେଲେ ଏଇ ଔଷଧ ବୋଟଲକୁ ଆମେ ବ୍ୟବହାର କରିପାରିବା। 4 ଅଧ୍ୟାୟର 20 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ 20ରୁ 22 ପଦ ଯାଏ ପଢୁଛି, ଶୁଣିବେ। ହେ ମୋହର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର, ତାହା ସବୁ ତୁମ୍ଭ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ୍ଭ ହୃଦୟ ମଧ୍ୟରେ ଯତ୍ନ କରି ରଖ, ଯେହେତୁ ତାହା ଯେଉଁମାନେ ପାଆନ୍ତି ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ। ସର୍ବାଙ୍ଗ ମାନେ କଣ? ସମ୍ପୂର୍ଣ୍ଣ। ଏ ବାକ୍ୟ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ। ଟିକେ ସୁଇଚ୍ ମାର ଭାଇ, ଗରମ ହଉଛି। ଆଉ ଫ୍ୟାନ୍ ଅଛି ଲଗେଇବି କି? ଦିଟା ଫ୍ୟାନ୍ ଅଛି। ହଁ, ଠିକ। ପତାକା ଉତ୍ତୋଳନ କଲା ପରେ ଠିକ। ହଁ, ଠିକ। ଯେଉଁମାନେ ଥଣ୍ଡା ହଉଛି ସେମାନେ ପ୍ରେଜ୍ ଦ ଲର୍ଡ। ମତେ ଥଣ୍ଡା ହେଇନାହିଁ। କଣ ହେଲା? ବନ୍ଦ କର, ଏଇଟାକୁ ବନ୍ଦ କରିଦିଅ, ମତେ ଦରକାର ନାହିଁ ଯେ। ମାଇକ୍ କାମ କରୁନି। Praise the Lord. On କରନ୍ତୁ। ସିଆଡ଼େ ବନ୍ଦ କରାହେଲା, ସେଇଟା ଅନ୍ କର ଭାଇ। ହଁ, thank you. Praise the Lord. ଭାଇକୁ ଗରମ ଲାଗୁଛି, ମାଇକ୍ ବନ୍ଦ କରିଦିଅ। ଠିକ ଅଛି। ବହୁତ ବଢିଆ ବାକ୍ୟ ଗୁଡ଼ିକ ପ୍ରଭୁ ତାଙ୍କର ଔଷଧ ବୋତଲରେ ରଖିଛନ୍ତି। ଏଇ ବାକ୍ୟ ଗୁଡ଼ିକ ପ୍ରଭୁଙ୍କର ବଡ଼ ବଡ଼ ଦାସ ଗୁଡ଼ିକ ତାଙ୍କର ଜୀବନର ଅନୁଭୂତି ଦ୍ୱାରା ସେମାନେ ପ୍ରମାଣ ସେମାନଙ୍କ ଜୀବନରେ କରାଇଛନ୍ତି। ସେଥିପାଇଁ ଏଇଠି ଚାରିଟା ବିଷୟ ଆମକୁ କହୁଛନ୍ତି। ଯଦି ସର୍ବାଙ୍ଗର ସ୍ୱାସ୍ଥ୍ୟ ଦରକାର, ତାହେଲେ 20 ପଦ ଲେଖାଯାଉଛି, ହେ ମୋହର ପୁତ୍ର, ମୋ କଥାରେ କଣ କରିବ? ମନୋଯୋଗ କରିବ। ହେଲା, ମନକୁ ଫେଡ଼ବ ନାହିଁ, ମନକୁ କଣ କରିବ? ଯୋଗ ମିଶେଇ ଦବ। ଡିଭାଇଡେଡ ମାଇଣ୍ଡ ନାହିଁ, ପୁରା ସ୍ଥିର ମନ ପ୍ରଭୁଙ୍କ ବାକ୍ୟରେ। ପ୍ରଥମ ବିଷୟ ଆପଣମାନେ ଜାଣନ୍ତୁ, କାରଣ ମୁଁ କାହିଁକି ଏସବୁ କଥା ଗୁଡ଼ିକ କହୁଛି। ସବୁ ରୋଗର ଟ୍ରିଟମେଣ୍ଟ ପାଇଁ ଔଷଧ ନାହିଁ, ମାତ୍ର ଏଇଟା ହଉଛି ସବୁ ରୋଗର ଟ୍ରିଟମେଣ୍ଟ ଔଷଧ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଅନେକ ସମୟରେ ଡକ୍ଟର ମଧ୍ୟ କହିବେ ହେବ ନାହିଁ। ଅନେକ ସମୟରେ ଆମେ କଣ କରିବୁ, ଆମ ପାଖରେ ଏତିକି ଟଙ୍କା ମଧ୍ୟ ନଥିବ ଯେ ଅଲଗା ଜାଗାକୁ ଯିବୁ। ମାତ୍ର ଏହି ବାକ୍ୟ ଗୁଡ଼ିକ ଆମେ ମନେ ରଖିଥିବା କଥା, ମନେ ରଖିଥିବା କଥା, ଯାହାଦ୍ୱାରା କି ଆମେ ଏ ବାକ୍ୟ ଗୁଡ଼ିକକୁ ମନୋଯୋଗ କରିବୁ। ପ୍ରଥମ ବିଷୟ ହେଲା, ଯଦି ସର୍ବାଙ୍ଗର ସୁସ୍ଥତା ଚାହୁଁଅଛ, ମୁଁ ସୁସ୍ଥତା ପ୍ରଚାର କରୁନାହିଁ। ହେଲା, କାହିଁକି ମୁଁ ସୁସ୍ଥତା ପ୍ରଚାର କରୁନାହିଁ? ମୋର ଯୀଶୁ ସୁସ୍ଥତା ପ୍ରଚାର କରିନାହାନ୍ତି। ପାଉଲ, ପିତର, ଯୋହନ ସୁସ୍ଥତା ପ୍ରଚାର କରୁନାହାନ୍ତି। ସେମାନେ ସୁସ୍ଥତା ପ୍ରଚାର ନ କରି ହଜାର ହଜାର ଲୋକ ସୁସ୍ଥ କରିଦେଲେ। ଆଜି ସୁସ୍ଥତା ପ୍ରଚାର କରିକିନା କିଏ ଠିକ ହଉନାହାନ୍ତି। ଠିକ ଟିକେ ହେଇଗଲେ ବୋଲି କହିଲେ ମାଇକ୍ ଧରି କୁହ। ଏଟା କୋଉ ପ୍ରକାର ଶିକ୍ଷା ଗୁଡ଼ିକ ସେମାନେ କରୁଛନ୍ତି? ପ୍ରଥମ ବିଷୟ ହେଲା ବାକ୍ୟରେ କଣ କରିବ? ମନୋଯୋଗ କରିବ। ଦ୍ୱିତୀୟ ବିଷୟ, ମୋ ବାକ୍ୟରେ କର୍ଣ୍ଣ ଡେର। କେବେ ଡେରିଛ? ଆମେ ସବୁବେଳେ କଣଟା ବେଶୀ ଡେରୁଛୁ? ଆମେ ବାଡିଟା ନେଇକି ଝାଡୁକୁ ନେବୁ, ଆମେ ଡେରେଇ ଦେବୁ ଆମେ। ହଁ, କହିଲେ କଣ ହେବ? ଆଉଜି ପଡିବ ନାଇଁ, କାନ୍ଥ ଉପରେ ଆଉଜି ପଡିବ। ସେଥିପାଇଁ ଆମେ ପ୍ରଭୁଙ୍କ ଉପରେ ଆଉଜି ପଡିବାର ଅଛି, ଏ ବାକ୍ୟ ସେଇଆ କହୁଛି। ଦ୍ୱିତୀୟ ବିଷୟ ହେଲା, ତାହା ସବୁ ତୁମ ଚକ୍ଷୁରୁ ନ ଯାଉ। ଆମର ଚକ୍ଷୁ ସମ୍ମୁଖରେ ସେ ଥିବାର ଅଛି, ଲଗେଇବାର ଅଛି। ମତେ ଗରମ ହଉଛି ତ ନାଇଁ, ଟିକେ ମାଇକ୍ ସାଉଣ୍ଡ ଦେବ। ଠିକ ଅଛି। ତା ପଛେ ଲେଖାଯାଉଛି ଚାରିଟା ବିଷୟ, ମୁଁ ଖାଲି ସରଳ ଭାବରେ ଆପଣଙ୍କୁ କହିଦଉଛି। ତାହା ସବୁ ତୁମ ହୃଦୟ ମଧ୍ୟରେ ଯତ୍ନ କରି ରଖ। ଏଇ ଚାରିଟା ବିଷୟ ଆପଣଙ୍କୁ ମୁଁ ଏଇ ଔଷଧ ବୋତଲରୁ ଏଇ ଚାରିଟା ବିଷୟ। ପ୍ରଥମେ ବାକ୍ୟରେ ମନୋଯୋଗ କରିବ, ଦ୍ୱିତୀୟରେ କର୍ଣ୍ଣ ଡେରିବ, ଚତୁର୍ଥରେ ଚକ୍ଷୁ ସମ୍ମୁଖରେ ରଖିବ, ଆଉ ଚତୁର୍ଥରେ ହୃଦୟ ମଧ୍ୟରେ ଯଦି ଯତ୍ନରେ ରଖିବ। ଯେହେତୁ ତାହା ଯେଉଁମାନେ ପାଆନ୍ତି ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ଏଇଟା ଗୋଟେ ବିଷୟ ଆପଣମାନଙ୍କୁ ନିକଟରେ ରଖୁଛି। ଦ୍ୱିତୀୟ ବିଷୟ ଆପଣମାନେ ମୋ ସହିତ କାଢ଼ିବେ ଯାକୁବ ପୁସ୍ତକ। ଯାକୁବ ପୁସ୍ତକ ହେଲା, ଯାକୁବ ପୁସ୍ତକ 5 ଅଧ୍ୟାୟ, ନୂତନ ନିୟମରୁ ବର୍ତ୍ତମାନ ଦେଖିବା ଆମେ। ମୁଁ ପଢୁଛି 15 ପଦରୁ, 14 ପଦରୁ। ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକା। କାହିଁକି ଡକାଉ? କାହିଁକି ପୀଡ଼ିତ ଲୋକ ଯାଇପାରିବ? କଣ ହଉଛି? ସେ ଛିଡ଼ା ହେଇଥାଉ। ବାକ୍ୟ ଶୁଣିଲା ବେଳେ ତ ଗୋଟେ ଡିସିପ୍ଲିନ ରଖିବ। ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଉ। ଏଇଟା ହଉଛି ପ୍ରଭୁଙ୍କର ନିଜର ଭାଇ କିଏ, ଯାକୁବ, ସେ ଲେଖିଛନ୍ତି ନୂତନ ନିୟମ। ଯୋଉ ସମୟରେ ରୋଗ ହେଲା, ପୀଡ଼ିତ ହେଲେ, ଆମ ଚର୍ଚ୍ଚର ଭାଇ ଭଉଣୀ ମାନେ କଣ କରିବା କଥା? ପ୍ରାଚୀନ ମାନଙ୍କୁ, ପ୍ରାଚୀନ ବୋଲେ କିଏ? ହଁ, ପାଳକ ମଧ୍ୟ ପ୍ରାଚୀନ, ପ୍ରାଚୀନ ପ୍ରାଚୀନ। ଶୁଣ, ଏଇସବୁ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ କହୁଛି, ଭଲ ଭାବରେ ଶୁଣିଥିବେ। ପ୍ରଥମରେ ଏଇସବୁ କାମ ଗୁଡ଼ିକ ଆମେ କରିବାର ଅଛି। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ସେମାନେ ଆସି ତେଲ ବିକନ୍ତୁ ବୋଲି ଲେଖାଯାଏ। ବହୁତ ଜଣ ଅଛନ୍ତି ତେଲ ବିକ, ଏଇ ବାକ୍ୟକୁ ଧରିକିନା ସେମାନେ କଣ କରୁଛନ୍ତି? ତେଲ ବୋତଲ ଯାକ ବିକୁଛନ୍ତି, ଲୋକମାନେ କିଣୁଛନ୍ତି। ନାଇଁ, ସେମିତି ନାହିଁ। ସେ କଣ କରନ୍ତୁ? ତେଲ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ଲେଖା ହେଇଛି କି ନାଇଁ? ଆସିକିନା ତେଲ ଲଗେଇଦେବେ, ମୁଣ୍ଡରେ ତେଲ ଲଗେଇଦେବେ। ଆଉ ସେ କଣ କରିବେ? ସେ ପ୍ରାର୍ଥନା କରିବେ। କେମିତି ପ୍ରାର୍ଥନା କରିବେ? 15 ପଦ, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ। କେମିତି ପ୍ରାର୍ଥନା? ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ରକ୍ଷା କରିବ। ଏଇଟା ହଉଛି ପରମେଶ୍ୱରଙ୍କ ବିଧିବିଧାନ ପ୍ରିୟମାନେ, ଏଟାକୁ ମଣ୍ଡଳୀର ବିଧିବିଧାନ ନାହିଁ। ଯୋଉ ସମୟରେ ଆପଣମାନଙ୍କ ମଧ୍ୟରେ କେହି ଅସୁସ୍ଥ, ବହୁତ ଜଣ ଅସୁସ୍ଥ ହଉଛନ୍ତି, ସେମାନେ କାହାକୁ ଜଣାଉନାହାନ୍ତି। କହିବାର ଅଛି ଯେ ପାଷ୍ଟର ଆଜ୍ଞା, ମୋର ଦେହ ଭଲ ନାହିଁ, ଟିକେ ଆସନ୍ତୁ, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ। ନାଇଁ କି? ଆମେ ଜାଣିବୁ, ଆମେ ଯିବୁ, ଆମକୁ ଇଚ୍ଛା। ଏଇଟା ବାଇବଲ ଯେମିତି ଲେଖା ହେଇଛି। ତା ପଛେ ଲେଖାଗଲା ପୁଣି, ପ୍ରଭୁ ତାହାକୁ ଉଠେଇବେ, ଆଉ ଯଦି ସେ ପାପ କରିଥାଏ ତାହା ହେଲେ ତାହାକୁ କ୍ଷମା ଦିଆଯିବ। କ୍ଷମା ମାଗିଲେ କ୍ଷମା ଦିଆଯିବ। ଆଗକୁ ବଢିବା ଆମେ, ମୋ ସହିତ ଫିଟେଇବେ ଗୀତ ସଂହିତା ପୁସ୍ତକ। ପରମେଶ୍ୱରଙ୍କର ଔଷଧ ବୋଟଲ ବିଷୟରେ ଆମେ ଶୁଣୁଛୁ। ଆମ ନିମନ୍ତେ ସେ କିଛି ପରାମର୍ଶ ରଖିଛନ୍ତି। 41 ଗୀତ, 1 ପଦରୁ ପଢୁଛି। ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ ସେ ଧନ୍ୟ, ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ ଓ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ପୁଣି ତୁମ୍ଭେ ତାହାକୁ ତାହାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କର ନାହିଁ। 3 ପଦ ଦୟାକରି ଧ୍ୟାନ ଦେବେ। ସେ ବ୍ୟାଧି ମାନେ କଣ? ରୋଗ। ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ, ତୁମେ ପୀଡ଼ିତ ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। Praise the Lord. କାହା ପାଇଁ ଏଇଟା ପରମେଶ୍ୱରଙ୍କର ଔଷଧ ବୋତଲ। ଯେଉଁ ଜନ କାହା ପାଇଁ ଚିନ୍ତା କରେ? ଦୀନହୀନ ନିମନ୍ତେ ଚିନ୍ତା କରେ। କେତେ ଜଣ କହିବେ ଦୀନହୀନ ବୋଲେ ପାଷ୍ଟର ବୋଲେ। ପାଷ୍ଟର କଥା ମୁଁ କହୁନାହିଁ। ଦୀନହୀନ ଗରିବ, ଚର୍ଚ୍ଚରେ ଥିବା ବିଭିନ୍ନ ପ୍ରକାର ଦୀନହୀନ ଲୋକମାନେ ଯେ ଚିନ୍ତା କରେ, ତା ପାଇଁ ପ୍ରଭୁ ଗୋଟେ ଏତେ ସୁନ୍ଦର ଯୋଜନା ରଖିଛନ୍ତି। କଣ ରଖିଛନ୍ତି? ଯେ ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। କେତେ ବଢିଆ କଥା ଲେଖାଯାଉଛି। ଆଉ କଣ ଲେଖାଯାଉଛି? ଆମେ ଖାଲି ପ୍ରାର୍ଥନା କରୁଛୁ, ପ୍ରଭୁ ଆର କଣ ଶଯ୍ୟାକୁ ପରିବର୍ତ୍ତନ କରିଦିଅ। ସେ ଦୀନହୀନ ପାଇଁ ଚିନ୍ତା କରିଛି କି? ସେ କଥା କେତେ ସୁନ୍ଦର କଥା ଲେଖାଯାଉଛି। ଯୋଉ ସମୟରେ ଦୀନହୀନ ପାଇଁ ଆମେ ଚିନ୍ତା କରୁଛୁ, ତାଙ୍କୁ ଟିକେ ଆମେ ସାହାଯ୍ୟ କରୁଛୁ, ଆମ ପାଇଁ ଔଷଧ କିଣୁଛୁ, ସୁସ୍ଥତା ଆମେ କିଣୁଛୁ ପ୍ରିୟମାନେ। ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି। ସେଥିପାଇଁ ଆମେ ଟିକେ ଦୀନହୀନ ପାଇଁ ମଧ୍ୟ ଆମେ ଚିନ୍ତା କରିବା। ଆମେ ମୋ ସହିତ ଆପଣମାନେ ଫିଟେଇବେ, 4 ନମ୍ବର ପଏଣ୍ଟରେ ଆମେ ଦେଖିବା ମାଥିଉ ଲିଖିତ ସମାଚାର, କେମିତି ସେ ସୁସ୍ଥ କରନ୍ତି। 5 ଅଧ୍ୟାୟ, ସରି 8 ଅଧ୍ୟାୟ। ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ 5 ପଦରୁ। ସେ କପରନାହମରେ ପ୍ରବେଶ କରନ୍ତେ ଜଣେ ସତ ସେନାପତି ତାଙ୍କ ନିକଟକୁ ଆସି ବିନତି କରି କହିଲେ, ହେ ପ୍ରଭୁ, ମୋହର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ଗୃହରେ ଶଯ୍ୟାଗତ ଅଛି। ଇଏ କି ଲୋକ? ଇଏ ଗୋଟେ ବିଜାତି ଲୋକ, ଗୋଟେ ସରକାରୀ କର୍ମଚାରୀ। ତାକୁ କହୁଛି, ସେ ଯୀଶୁଙ୍କ ପାଖକୁ ଗଲେ, ସେ ତାକୁ କହିଲେ, ମୁଁ ଯାଇ ତାହାକୁ ଆରୋଗ୍ୟ କରିବି। 8 ପଦ, କିନ୍ତୁ ସତ ସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକେଇବେ ମୁଁ ଏପରି ଯୋଗ୍ୟ ନୁହେଁ, କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। ଗୋଟେ ସତ ସେନାପତିର ବିଶ୍ୱାସ ଦେଖନ୍ତୁ, ଏତେ ଦୃଢ ବିଶ୍ୱାସ। କେମିତି କହୁଛନ୍ତି, ତୁମେ ମୋ ଘରେ ଆଇବା ଦରକାର ନାହିଁ। କାହିଁକି ଦରକାର ନାହିଁ? ଯୋଗ୍ୟ ନାହିଁ। ଏତେ ସୁନ୍ଦର ତାଙ୍କର ପ୍ରଭୁଙ୍କ ଉପରେ ଦୃଢ ବିଶ୍ୱାସ ରହିଛି। ସେ କୋଉ ବାକ୍ୟକୁ କୋଟ୍ କରୁଛନ୍ତି? ମୋ ସହିତ ଆପଣମାନେ ଗୀତ ସଂହିତା 7 ପଦକୁ, 107 ପଦକୁ ଆସିବେ। ଏଇ ବାକ୍ୟକୁ ସେ କୋଟ୍ କରୁଛନ୍ତି, ତାଙ୍କୁ ଜାଣିଛନ୍ତି କି ନାହିଁ, ମାତ୍ର ଏଇ ବାକ୍ୟକୁ ସେ କୋଟ୍ କରୁଛନ୍ତି। 7:20, ସେ ଆପଣା ବାକ୍ୟ ପଠେଇ ସେମାନଙ୍କୁ ସୁସ୍ଥ କରନ୍ତି। ଏଇଟା ସେଇ ସତ ସେନାପତି ଗୋଟେ ବିଜାତି ଲୋକ, ତାଙ୍କୁ ଏହି ବାକ୍ୟ ଜଣା ନାହିଁ, ମାତ୍ର ତାଙ୍କ ବିଶ୍ୱାସ ଦ୍ୱାରା ସେ ଏହି ବାକ୍ୟକୁ ସେ କୋଟ୍ କରୁଛନ୍ତି। ପ୍ରଭୁ, ମୁଁ ଯୋଗ୍ୟ ନୁହେଁ, ମୁଁ ଏତେ ଖରାପ ଲୋକ, ଆପଣ ମୋ ଘରକୁ ଆସିବେ ଏଇଟା ମୁଁ ଚାହୁଁ ମଧ୍ୟ ନାହିଁ, ଖାଲି ଆପଣ ପଦେ ଆଜ୍ଞା ଦିଅନ୍ତୁ, ମୋର ଦାସ ସୁସ୍ଥ ହେଇଯିବ। ଏଇଟା ତାଙ୍କର ସେ ଦୃଢ ବିଶ୍ୱାସ। ଯେତେବେଳେ ଏଇ ପ୍ରକାର ସେ ସ୍ୱୀକାର କଲେ, ଯୀଶୁ ଦେଖନ୍ତୁ କଣ କହୁଛନ୍ତି 9 ପଦରୁ, ସେ କଣ କହୁଛନ୍ତି, କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋହର ଅଧୀନରେ ସୈନ୍ୟମାନେ ଅଛନ୍ତି, ମୁଁ ଜଣକୁ ଯା କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ। ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। କେତେ ବଡ଼ ବୋଲେ ଏମିତି ବିଶ୍ୱାସ ଯୀଶୁଙ୍କୁ ମଧ୍ୟ ଚମତ୍କୃତ କରିଦେଉଛି। କୋଉଠି ବିଶ୍ୱାସ? ପ୍ରଭୁଙ୍କର ବାକ୍ୟ ଉପରେ, ପ୍ରଭୁଙ୍କର ଅଧିକାର ଉପରେ ବିଶ୍ୱାସ। ସେଥିପାଇଁ ଆମେ ଏଇ ସମୟ ମାନଙ୍କରେ ନାହିଁ, ଆମେ ବିଭିନ୍ନ ସମୟ ମାନଙ୍କରେ ବିଭିନ୍ନ ପ୍ରକାର ରୋଗରେ ଆମେ ପୀଡ଼ିତ ହେଉ, ଆଉ ପରମେଶ୍ୱର ଆମ ନିମନ୍ତେ ଏଇ ଔଷଧ ବୋତଲ ଗୁଡ଼ିକ ରଖିଛନ୍ତି, ଆମେ ତାହାକୁ ବ୍ୟବହାର କରିବା। ଶେଷ ପଦ ପଢ଼ିବି ମୁଁ, ଆସନ୍ତୁ ମୋ ସହିତ। ଯିଶାଇୟ ପୁସ୍ତକ ନ ପଢ଼ିଲେ ଆମର ହେବ ନାହିଁ, ତାହାକୁ ପଢ଼ିବାକୁ ପଡ଼ିବ। 53 ଅଧ୍ୟାୟ ଆମେ ସମସ୍ତେ ଜାଣୁ। ଆମେ 4 ପଦରୁ ପଢୁଛି, 4-5 ପଦ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହି ଅଛନ୍ତି, ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। Praise the Lord. ତାହାଙ୍କ ପ୍ରହାରରେ କେବଳ ଶାରୀରିକ ଭାବରେ ନାହିଁ ପ୍ରିୟମାନେ, ଏ ବାକ୍ୟର ସଫଳତା ଏଠି ହେଇଛି। ମୋ ସହିତ ଆପଣ ପିତର ପୁସ୍ତକ କାଢିବେ, ପ୍ରଥମ ପିତର ପଢିବା କେମିତି ସୁସ୍ଥତା ହେଇଛି ସେ କଟ୍ କରୁଛନ୍ତି। 2 ଅଧ୍ୟାୟ 24 ପଦରୁ ପଢୁଛି, ଦେଖନ୍ତୁ। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ୍ୟୁ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତା ପଛେ ଲେଖାଯାଉଛି ରୋଗ ବହନ କଲେ ବୋଲି ଲେଖାଯାଉ ନାହିଁ, ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛୁ। 25 ପଦ, କି କୋଉ ରୋଗରୁ ସୁସ୍ଥ ହେଇଛୁ? ହଁ, ସମସ୍ତ ରୋଗରୁ। ଏଠି ରୋଗ ଗୋଟେ ଅଛି, କାରଣ ତୁମ୍ଭେମାନେ ମେଷ ଗଣ ତୁଲ୍ୟ ବିପଥଗାମୀ ହୋଇଥିଲ। କି ରୋଗ? ବିପଥ ଗମନର ରୋଗ। କିନ୍ତୁ ଏବେ ତୁମ୍ଭମାନଙ୍କ ଆତ୍ମାର ପାଳକ ଓ ଅଧ୍ୟକ୍ଷଙ୍କ ନିକଟକୁ ବାହୁଡ଼ି ଆସିଅଛ। ତା ତଳେ ରୋଗର ଲିଷ୍ଟ ଯାକ ଅଛି, ଦେଖନ୍ତୁ। ସେହିପରି ହେ ଭାର୍ଯ୍ୟା ମାନେ, ଭାର୍ଯ୍ୟା ରୋଗ ସୁସ୍ଥତା କେତେ ହେଉଛି? ତୁମ୍ଭେମାନେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ଏଟା ଗୋଟେ କି ରୋଗ? ଉଦର ଛଟକ ହେବାଟା ଏଟା ଗୋଟେ ରୋଗ। ଏଇଟା ହେଲା, ଶୁଣନ୍ତୁ, ଭଲ ଲାଗିବ ନାହିଁ ସବୁ ଯାକ। ସେ ପ୍ରହାର ଖାଇଛନ୍ତି। ଉଦର ଛଟକ ହୁଅ ନାହିଁ, ଟିକେ ବଶୀଭୂତ ତୁମେ ହୁଅ। ଏଇଟା ଗୋଟେ ରୋଗ। ଏଇଟା ଏ ରୋଗରୁ ସୁସ୍ଥତା ପାଇବା ପାଇଁ ଯୀଶୁ ଖ୍ରୀଷ୍ଟ ପ୍ରହାରିତ ହେଇଛନ୍ତି। ତା ପଛେ ଲେଖାଯାଉଛି ଯେପରି ସେମାନେ ବୋଲେ, ଏଇଟା ବୁଝିପାରୁଛନ୍ତି ତ? ଯେତେବେଳେ 3 ଅଧ୍ୟାୟ ଆରମ୍ଭ ହଉଛି, କେମିତି ଆରମ୍ଭ ହଉଛି? ସେହିପରି। ତାପରି ଯୀଶୁଙ୍କର ପରି ହେଲା। ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ସ୍ୱାମୀଙ୍କର ରୋଗର ସୁସ୍ଥତା କାହା ପାଖରେ ଅଛି? ସ୍ତ୍ରୀଙ୍କ ପାଖରେ ଅଛି। ହେଲା, ଏମିତି କଲେ ସୁସ୍ଥ ହେବେ। ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ, ପରିବାରର ରୋଗର ସୁସ୍ଥତା ଗୁଡ଼ିକ ଏଇଥିପାଇଁ ସେ ପ୍ରହାରିତ ହେଲେ, ସମସ୍ତ ପାପ ବୋହି ନେବା ପାଇଁ। ରୋଗ ନାହିଁ। ବୁଝନ୍ତୁ ପ୍ରିୟମାନେ, ଏସବୁ କଥା ଗୁଡ଼ିକ ଆପଣମାନଙ୍କ ନିକଟରେ ହଉଛି। ହେଲେ ମୁଁ କାହା ନିମନ୍ତେ ପ୍ରାର୍ଥନା କଲାବେଳେ ଏମିତି ପ୍ରାର୍ଥନା କଲେ, ତାଙ୍କ ପ୍ରହାରେ ତୁମେ ମାନେ ସୁସ୍ଥ ହେଇଛନ୍ତି କହେ ନାହିଁ। କାହିଁକି? ଏଇଟା ବାକ୍ୟ ଅନୁମୋଦିତ ନାହିଁ। ସେ ଆମର ରୋଗ ନିମନ୍ତେ ପ୍ରହାରିତ ହେଇନାହାନ୍ତି, ଏତିକି ମନେ ରଖନ୍ତୁ। ଆମର ଆତ୍ମାର ରୋଗ, ଆମର ବିପଦ ଗମନ, ଆମ ପାପ, ଆମର ପାଟି, ଏଇ ସବୁ ନିମନ୍ତେ ସେ ପ୍ରହାରିତ ହେଇଛନ୍ତି ବୋଲିକିନା ବାଇବଲ ଆମକୁ କହେ। କାରଣ ସେଇ ପୁରାତନ ନିୟମର ବାକ୍ୟକୁ ଏଇ ଗୋଟେ ଜାଗାରେ କୋଟ୍ କରାଯାଇଛି। ଏଇ ଜାଗାରେ ଏମିତି ଭାବରେ ସଫଳ ହେଇଛି ବୋଲି ସାଧୁ ପିତର ସେ ଲେଖୁଛନ୍ତି। ସେଥିପାଇଁ ଆଜି କେବଳ ମୁଁ ଆପଣମାନଙ୍କୁ ଶରୀରର ରୋଗରୁ ସୁସ୍ଥତା ପାଇଁ ପ୍ରଭୁ ଏ ଔଷଧ ଦେଇଛନ୍ତି। ସୁସ୍ଥ କଲେ ପ୍ରେଜ ଦ ଲର୍ଡ, ସୁସ୍ଥ ନ କଲେ ହାଲେଲୁୟା ଆମେ କହିବାର ଅଛି। ଆମକୁ ଫରକ ପଡ଼େନି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ। ବନ୍ଦ କରିବା, ବନ୍ଦ ପ୍ରାର୍ଥନା କରିବା। ପ୍ରିୟମାନେ, ରୋଗରେ ଆମେ ଅଛୁ। ସବୁ ରୋଗ ପାଇଁ ଔଷଧ ନାହିଁ, ମାତ୍ର ପରମେଶ୍ୱର ସବୁ ରୋଗକୁ ସେ ସୁସ୍ଥ କରିପାରିବେ। ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ, ସେ ସବୁ କରିପାରିବେ। ପାଉଲଙ୍କ ରୋଗ ଛାଡୁ ନାହିଁ। ପ୍ରଭୁ କହିଲେ ମୁଁ ତୁମକୁ ରୋଗ ଛଡେଇବିନି। ତାଠୁ ବଡ ବିଷୟ ଯଦି ତିମୋଥିଙ୍କ ରୋଗ ଛାଡୁ ନାହିଁ, ଇଲିଶାୟ ପୀଡ଼ାରେ ମୃତ୍ୟୁବରଣ କଲେ। ସେଥିପାଇଁ ପ୍ରିୟମାନେ, ଆମେ ରୋଗରେ ଆମେ ଏଥିରେ ଛଟପଟ ହେବାରେ, କାହିଁକି ଏଟା ଛାର ଶରୀର ଅଟେ, ଏଟା ଗୋଟେ ତମ୍ବୁ, ପାର୍ଥିବ ତମ୍ବୁ ଅଟେ। ରୋଗ ଥିବ ଏଠି, ସମସ୍ୟା ଥିବ, ମାତ୍ର ଆମ ପାଇଁ ଗୋଟେ ଗୌରବମୟ ଶରୀର ପ୍ରସ୍ତୁତ କରିଛନ୍ତି, ଯୋଉଠିକି କୌଣସି ରୋଗ ନଥିବ, କୌଣସି ପ୍ରକାର ଦୁର୍ବଳତା ନଥିବ, କୌଣସି ପ୍ରକାର ଭାବରେ ତାର ଧୀରେ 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 ନଷ୍ଟ ହେବ ନାହିଁ। ଏଇ ପ୍ରକାର ଗୌରବମୟ ଶରୀର ସେ ପ୍ରସ୍ତୁତ କରିଛନ୍ତି ଆଉ ଆମର ଛାର ଶରୀରକୁ ସେ ରୂପାନ୍ତରିତ କରିବା ପାଇଁ ଚାହାନ୍ତି। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କ ନିମନ୍ତେ ତୁମ ବାକ୍ୟରେ ଔଷଧ ରଖିଛ। ଆଉ ପ୍ରଭୁ, ଆମେ ରୋଗରେ ପଡ଼ିବା ସମୟରେ ତୁମର ସେ ବାକ୍ୟରେ ମନୋଯୋଗୀ କରିପାରିବୁ, କର୍ଣ୍ଣ ଡେରି ପାରିବୁ, ବିଶ୍ୱାସ କରିପାରିବୁ, ହୃଦୟରେ ରଖିପାରିବୁ, ଆଉ ପ୍ରଭୁ ଆମେ ସୁସ୍ଥତା ପାଇପାରିବୁ। କାରଣ ଏହି ପ୍ରକାର ଅନେକ ଲୋକମାନେ ସୁସ୍ଥ ହେଇଛନ୍ତି, ଆଜି ମଧ୍ୟ ତୁମେ ସୁସ୍ଥ କରୁଛ। ଆମେ ଧନ୍ୟବାଦ ଦଉଛୁ। ଯେଉଁମାନେ ଆମମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ଆମେ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କୁ ଯୀଶୁଙ୍କ ନାମରେ ତୁମେ ସୁସ୍ଥ କର, ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେମାନଙ୍କର ଶଯ୍ୟାକୁ ପରିବର୍ତ୍ତନ କର। ପ୍ରଭୁ, ଆମେ ଦରିଦ୍ରମାନଙ୍କ ନିମନ୍ତେ, ଦିନହୀନମାନଙ୍କ ନିମନ୍ତେ ଆମେ ଚିନ୍ତା କରିବା ଲୋକ ହେବୁ। ପ୍ରଭୁ, ଦୟାକରି ଆମମାନଙ୍କୁ ତୁମେ ସାହାଯ୍ୟ କର। ସତ ସେନାପତିଙ୍କ ପରି ଅ ପ୍ରଭୁ ନମ୍ର ସହକାରେ ତୁମ ଉପରେ ଦୃଢ଼ ବିଶ୍ୱାସ ରଖିପାରିବୁ, ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦଉଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଛ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ।